ହଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସ୍ୱାଗତ ଆଉ ଗୋଟେ ଭିଡିଓରେ। ତ ଆଜି ଆମେ ଏହାର ଗୀତଟାକୁ ଗାଇବା, ମାନେ ଦେଖନ୍ତୁ ମାଇକ୍ ଫାଇକ୍ ମୁଁ ନେଇ ଆସିଛି ସବୁ। ତ ଗୀତଟାକୁ ଗାଇବା ଗୋଟେ ଗୀତ, ଆଉ ଗୋଟେ ଗୀତ ତ ହେଇନି ରେଡ଼ି, ତଥାପି ସେଇଥିରେ ବି ଗାଇଦେବା, କାରଣ ଟାଇମ୍ ଆମ ପାଖରେ ବହୁତ କମ୍। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ସବୁ ଖରାପ ଦେଖାହେଉଛି, ତ ତାକୁ ଫାଷ୍ଟ କ୍ଲିନ୍ କରିଦେବା। ତ ଚାଲନ୍ତୁ ଫଟାଫଟ ବ୍ୟାକଗ୍ରାଉଣ୍ଡକୁ କ୍ଲିନ୍ କରିବି। ତ ଏଇଠି ଦେଖିପାରୁଥିବେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଅଛି, ଯେଉଁଟାକି କିଛି କାମକୁ ନୁହଁ। ତ ଫାର୍ଷ୍ଟ ମୁଁ ଏଇଟା ଫିଟେଇ ଦେବି, ଗ୍ରୀନ୍ ସ୍କ୍ରିନ୍ଟା। ଏଇଟା ବହୁତ ହି ଖରାପ ଦେଖାହେଉଛି, ତ ଗ୍ରୀନ୍ ସ୍କ୍ରିନ୍ କିଛି ଦରକାର ନାହିଁ। ଯିଏ ବି ନେବ କହିଦେବ, ମୁଁ ତାକୁ ପଠାଇଦେବି। ଏଇଟା ମାନେ ବାହାରେ ଉଠାଇବା ପାଇଁ ଭଲ, କିନ୍ତୁ ଘରେ ବିଲକୁଲ ବେକାର। ଆଉ ଆକୁ ଗୋଟେ ମୁଁ ସେଟଅପ୍ ବନେଇବି, କିନ୍ତୁ ଏବେ ପାଇଁ ତ ଏଠି ହିଁ ଖାଉ। ତ ଏବେ ଟିକେ ଭଲ ଲାଗିଲା, ତଥାପି ଏଇଟା ହିଁ ଖରାପ ଦେଖୁଛି। ଏବେ ସବୁ ଫାଇନାଲି ଏବେ ଟିକେ କ୍ଲିନ୍ ଲୁକ୍ ଲାଗୁଛି, ଠିକ୍ ଅଛି। ଏବେ ଏବେ ଗାଇବା ଗୀତଟା ଆଉ ଦେଖିବା ଭିଡ଼ିଓ ଠିକ୍ ଅଛି। ଠିକ୍ ଅଛି, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଉ ଏକ ଭିଡ଼ିଓରେ ସ୍ୱାଗତ। ତ ବର୍ତ୍ତମାନ କାଲି ଯେଉଁ ମୁଁ କରିଥିଲି, କାଲି ହେଇପାରିଲାନି ଗୀତଟା, ତ ଆଜି ଫାଇନାଲି ତାର ଆରେଞ୍ଜମେଣ୍ଟ ରେଡ଼ି ହେଇଗଲା। ତ ଏବେ ଆଗ ମିକ୍ସ ମାଷ୍ଟର କରିବା କାଲି, କାରଣ ଏବେ ଦେଖି ଟାଇମ୍ ହେଇଗଲାଣି, ପୁରା 12:40 ରାତି। ତ ଏବେ ଶୋଇବାର ଅଛି, ତ ମୁଁ ତଥାପି ଟିକେ ଶୁଣେଇ ଦଉଛି କେମିତି କ'ଣ ହେଇଛି। ତ ଏଠି ଏଇଟା ତ ଗୋଟେ ଭଲ ଟ୍ରାକ୍ଟା, ଶୁଣନ୍ତୁ। ହେଲା, ଆଉ ମଝିରେ ମୁଁ ଗୋଟେ ରାପ୍ ବି କରିଛି ଏଠି, ଯୋଉଟା ଫାର୍ଷ୍ଟ ଟାଇମ୍ ମୁଁ କରିଛି, କିନ୍ତୁ ଆଇ ହୋପ୍ ସମସ୍ତଙ୍କୁ ଭଲ ଲାଗିବ। ତ ଏଇ ଶୁଣନ୍ତୁ, ଦେଖିକି ଯେବେ ମୁଁ ତତେ ଏଇ ଆଖିରେ ଭୁଲି ପାରୁ ନାହିଁ, କାହିଁ ତତେ ମୋ ସାଥିରେ ଆସିବୁ କେବେ କହ, ତୁ ମୋ ପାଖରେ ଚରେଇ ନେବି ତତେ ସମସ୍ତଙ୍କ ଆଗରେ, ଆଜି ଦେବ ପାରିଲେ ତତେ ମୁଁ ଚରାଇ ନେବି କେତେ ଭଲ ପାଏ, ତତେ ମନ କଲି କହିଦେବି ତୁ ନ ତୁ ପାରିଲେ, ତତେ ମୁଁ ବୁଝାଇ ଦେବି ତୋ ଦିନ ବୁଝିଲେ, ତତେ ମୁଁ ସୁହାଇ ଦେବି ଜାତି ବୋଲି କହି ଦେଲି ମୋର ମନ ମନା, ଶୁଣି ଯଦି ଶୁଣି ଜାଣି ଭଲି ଚାଲି ଯା, ତୋର ସେଇ ନୀଳାଖି ବୋଲି ପାରୁ। ମାନେ ଖତରା ହେଇଛି ଗୀତଟା, ଖାଲି ଲଞ୍ଚ ହେଉ ତାପରେ ଯାହାକୁ ବି ପସନ୍ଦ ଥିବ ତାକୁ ବହୁତ ପସନ୍ଦ ଆସିବ। ଏଇ ଟାଇପ୍ର ଗୀତ ଯାହାକୁ ପସନ୍ଦ ଥିବ ତାକୁ ବହୁତ ପସନ୍ଦ ଆସିବ ଗୀତଟା, ମାନେ ଏଇ EDM ଟାଇପ୍ର ଗୀତ, ମାନେ ଯେମିତି ପାର୍ଟି ଫାର୍ଟି କାର୍ ଫାର୍ ସେ ଟାଇପ୍। ଏଇଟା ଅନ୍ତରାଟା ଏଠି ଅଛି, ସବୁ ଅଛି। ଆଉ ଖାସ ବାତ ହେଲା, ଏଇଟା କେବଳ ସବୁଫର ପାଇଁ ବନା ହେଇଛି, ମାନେ ହେଭି ଧୁମଧାମ ସ୍ପିକର ଯୋଉ ବାଜିବ ତା ପାଇଁ ଗୀତଟା ପୁରା କ୍ରିଏଟ କରାହେଇଛି। କିନ୍ତୁ ସବୁଥିରେ ଭଲ ବାଜିବ, କିନ୍ତୁ ସ୍ପେଶାଲି ଡିଜାଇନ କରାହେଇଛି ତା ପାଇଁ। ତ ଏବେ ରହୁଛି, ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଏକ ଭିଡିଓରେ ଦେଖା ହବ। ତ ଏଇଟା ତ ସେକେଣ୍ଡ ଗୀତଟା ଏବେ କମ୍ପ୍ଲିଟ ହେଇଯିବ, କାଲି ଆକୁ ମିକ୍ସ ମାଷ୍ଟର କରିଦେଲେ। ଫାଇନାଲ ରେକର୍ଡିଂଟା ମୁଁ କରିଦେଇଛି, ମାନେ କାଲି ହିଁ ମୁଁ କରିଦେଲି। ତ ଏବେ ରହୁଛି, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ବାଏ ବାଏ, ଗୁଡ୍ ନାଇଟ୍।